ମାସ ମାସ ଧରି ଅଚଳ ପଡ଼ି ରହିଛି ନଳକୂପ। କୁଆଡ଼େ ଗଲା ସରକାରଙ୍କ ଦ୍ୱାରା ହୋଇଥିବା ପାନୀୟ ଜଳ ଯୋଜନା? କୂଅରେ ମିଶିଲା ନଳା ପାଣି। କୂଅ ପାଣି ପିଇ ବ୍ୟାପିଲାଣି ଡାଇରିଆ ଚର୍ମ ରୋଗ। ନା ପହଞ୍ଚି ପାରୁଛି ପ୍ରଶାସନ, ନା ପହଞ୍ଚି ପାରୁଛି ରାଜନେତା। ଶେଷରେ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନକୁ ସମସ୍ୟାର ସମାଧାନ ପାଇଁ ଜଣାଇଲେ ଗ୍ରାମବାସୀ। ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ମଧୁପୁର ଗ୍ରାମର ଗଡ଼ମଧୁପୁର ପଞ୍ଚାୟତର ପନ୍ତୁରୀ ଗ୍ରାମରେ, ଯେଉଁଠିକି ଆପଣ ଦେଖୁଥିବେ ଦୀର୍ଘ 3 ମାସ ହେଲାଣି ଯେଉଁ ପିଇବା ପାଣିର ଅସୁବିଧା ହେଉଛି। ତା ସାଙ୍ଗରେ ଏଇ ଯେଉଁ ବନ୍ୟା ଆସିଥିଲା, ବନ୍ୟା ଯୋଗୁଁ କୂଅଟି ବୁଡ଼ିଯିବାରୁ ଏମାନେ ପାଣି ପିଇବା ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆମେ ଆସି ତାଙ୍କ ପାଖରେ ପହଞ୍ଚିଛୁ। ତାଙ୍କୁ ପଚାରି ବୁଝିବା ପାଇଁ ତାଙ୍କର ଅସୁବିଧା କ'ଣ ହୋଇଛି। ଏମିତିକା ଖବର ପାଇଁ ଆମ ସାଇ ସତ୍ୟ ନ୍ୟୁଜ ପହଞ୍ଚିଥିଲା ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁପୁର ଗଡ଼ ଗ୍ରାମ ପଞ୍ଚାୟତର ପନ୍ତୁରୀ ଗ୍ରାମରେ। ଖବରରୁ ଯାହା ପ୍ରକାଶ ଯେ ଗତ କିଛି ମାସ ହେବ ମଧୁପୁର ଗଡ଼ ଗ୍ରାମ ପଞ୍ଚାୟତର ପନ୍ତୁରୀ ଗ୍ରାମରେ ଥିବା ହରିଜନ ସାହିରେ ବସବାସ କରୁଥିବା 500ରୁ ଅଧିକ ଜନସାଧାରଣଙ୍କ ପାଇଁ ପାନୀୟ ଜଳର ଘୋର ଅସୁବିଧା ଦେଖାଦେଇଥିବା ବେଳେ ଦୁଇଟି କୂଅ ଉପରେ ନିର୍ଭର କରି ଚଳୁଥିବା ବେଳେ ଗତ ବନ୍ୟାରେ ସେ କୂଅ ଭିତରକୁ ପାଣି ପଶିଯିବାରୁ ସେଠିକାର ବାସିନ୍ଦାମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି। ଗ୍ରାମବାସୀମାନେ ସେଠି ଥିବା ଅଙ୍ଗନବାଡି ଦିଦି ଏବଂ ଆଶା ଦିଦିଙ୍କୁ ବ୍ଲିଚିଂ ପାଉଡର ଟିକିଏ ମାଗିଲେ ବି ତାହା ମିଳୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କ'ଣ ଆପଣଙ୍କ ପରିଚୟ ଦେଲେ ଆଜ୍ଞା? ଆଜ୍ଞା, ଆମର ଏଠି 500 ଘର ବସ୍ତି, ଆମେ ପାଣି ବୁନ୍ଦେ ପାଉନୁ। ବହୁତ ଅସୁବିଧା ହେଉଛି। କୂଅ ଭୁଷୁଡ଼ି ପଡ଼ିଛି, ପାଣି ବନ୍ୟାରେ ବୁଡ଼ିଗଲା। ଆଉ ପାଣି ଖାଉନାହିଁ, ଗୋଳା ପାଣି ପିଇକି ଖାଇକି ଆମେ ଚମ ରୋଗ ହେଉଛି, ଦୁନିଆ ବିଭିନ୍ନ ପ୍ରକାର ରୋଗ, ଝାଡ଼ା ଫାଡ଼ା ହେଉଛନ୍ତି ପିଲାମାନେ। ଏମିତି ଅସୁବିଧା ହେଉଛି, ଆଉ ଆମେ କ'ଣ କରିବୁ? ଆମେ ଦେଖିବାକୁ ପାଇଲୁ ଆପଣଙ୍କ ଗାଁରେ କିଛି ଟ୍ୟାପ୍ ଅଛି ଆଉ ନଳକୂପ ମଧ୍ୟ ଅଛି। ସେଠି କ'ଣ ଅସୁବିଧା ହେଉଛି? ସେଠି ଅସୁବିଧା ତ 1.5 ମାସ ହେଲା ପାଣି ବନ୍ଦ ହେଲାଣି। ନଳକୂପ ପାଣି ଏ ଯେଉଁ ଟ୍ୟାପ୍ ଦେଇଥିଲେ 1.5 ମାସ ହେଲା ବନ୍ଦ। କ'ଣ ତାର ମେସିନ୍ ତାର ପୋଡ଼ି ଯାଇଛି, ପାଣି ଆଉ ବନ୍ଦ। ସେ କ'ଣ ହେବ? ଏଥି ନେଇ ଗୋଟେ ଅଭିଯୋଗ କରିଥିଲେ? ଅଭିଯୋଗ କଲେ କିଏ ଶୁଣୁଛି ଆମ କଥା? ଆମ ଗରିବ ଗୁରୁଆ କଥା କେହି ଆଜ୍ଞା ଶୁଣୁନାହାନ୍ତି, କି ଆସିବାର ନାହିଁ, କି ବିଚି ପାଉଡର ଟିକେ ଏଠି ମାସ ହେଲା ପଡ଼ିପାରୁନି, କି 6 ମାସ ହେଲା ପଡ଼ିପାରୁନି। ଏବେ କ'ଣ ଚାହୁଁଛନ୍ତି ଆପଣ? ମୁଁ ଆଶା କହିନି, ମା ଆମ ବିଚି ପାଉଡର ଟିକେ ପକା, କୂଅରେ ଜୀବାଣୁ ହେଇଛନ୍ତି ମରିବେ। ଆମେ କ'ଣ ମରିବୁ ହଇଜାରେ? ନା ସିଆଡ଼େ ତ ଦେଉନାହାନ୍ତି। ଆଉ ଧର୍ମଶାଳାରୁ ଆମେ କ'ଣ କରିବୁ? ମାସେ ହେଲାଣି। ଏବେ ପ୍ରଶାସନ ଠାରୁ କ'ଣ ଆଶା କରୁଛନ୍ତି? କ'ଣ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯାହା କରିବେ ଆମେ କ'ଣ କରିବୁ? ଆମ ଗରିବ ଲୋକ, ଆମ କଥା କିଏ ଶୁଣୁଛି ନା କିଏ ଚାହୁଁଛି? ପାଣିର କ'ଣ ଆପଣଙ୍କ ପରିଚୟ ଦେଲେ ଆଜ୍ଞା? ବବିତା ମଲ୍ଲିକ। କ'ଣ ଅଭିଯୋଗ ଏଠି କ'ଣ ରହିଛି? ଯେଉଁ ପ୍ରକାର ପାଣିର ସମସ୍ୟା କହୁଛନ୍ତି, କ'ଣ ଅସୁବିଧା ରହିଛି? ସମସ୍ୟା ହେଇଛି ଯେ ପାଣି ତ ଆଗରୁ ଆମେ କୂଅରୁ ଏମିତି ଖାଉଥିଲୁ, 500 ଘର ଲୋକ ଆମେ ଏମିତି ଖାଉଛୁ, ଏ କୂଅରୁ ଚଳୁଛୁ। ଆଉ ଟ୍ୟୁବୱେଲ୍ ତ ନାହିଁ, ବୋରିଂ ଦିଆ ହେଇଥିଲା ଟ୍ୟାପ୍ ପାଣି, ସେଥିରେ ବି ଟ୍ୟାପ୍ ପାଣିରୁ ଏଠୁ ମାସେ 1.5 ମାସ ଏମିତି ହେଇକି ବନ୍ଦ ହେଇଗଲାଣି। ଏମିତି ପ୍ରତ୍ୟେକ ମାସରେ ସୁଦ୍ଧା ଏମିତି ହେଉଛି ଆସୁନି ବି। ଆଉ ପାଣି ଖରାପ ହେଉଛି। କେତେ ପଇସା ମାସକୁ ମାସ ଆମେ ଦେଇକି ତୋଳେଇମୁ ପଇସା, ତାହା ବି ତୋଳେଇକି ଦେଇପାରୁନୁ ଆମେ। ଏଥିନେଇ କୌଣସି ସରକାରୀ କର୍ମଚାରୀଙ୍କ ପାଖରେ ଅଭିଯୋଗ କରିଥିଲେ? ଯେମିତିକି ବ୍ଲକ ବିଡିଓ ଏମିତି ଅଭିଯୋଗ କରିଥିଲେ ଆପଣଙ୍କର? ସେ ଥରେ ହେଇଥିଲା, ଥରେ 2 ଥର ହେଇଥିଲା, ନେଇକି ଇଏ କରିଥିଲେ। ଆଉ ଆମ ଗୋସାଇଁମାନେ ନେଇକି କରିଥିଲେ। ଆଉ ସେ ତ ସେମିତି ଦେଉଛନ୍ତି ବି, ଇଏ ହେଇଯାଉଛି। ଆଉ ପାଣିଟା ଆସୁନାହିଁ, ଆଉ କୂଅରୁ ଖାଉଛୁ। ଏତେ ସବୁ ହେଲା ପରେ ମଧ୍ୟ ସେଠିକୁ ପ୍ରଶାସନ ତରଫରୁ କୌଣସି ପ୍ରଶାସନ ଅଧିକାରୀ କିମ୍ବା ପଞ୍ଚାୟତରେ ଥିବା ସରପଞ୍ଚ କିମ୍ବା VLW ସେଠି ନ ପହଞ୍ଚିବା ଏହା ଜନସାଧାରଣଙ୍କ ଭିତରେ ଏକ ଘୋର ଆଲୋଡ଼ନ ସୃଷ୍ଟି କରୁଛି। ଆପଣ ପରିଚୟ ଦେଲେ ଆଜ୍ଞା? ଆଜ୍ଞା ନମସ୍କାର, ମୋ ନାଁ ହେଉଛି କାଳନ୍ଦୀ ମଲ୍ଲିକ। ଆମ ଘର ଏଇ ପନ୍ତୁରୀ ଗାଁରେ। ଆଜ୍ଞା ପନ୍ତୁରୀ ଗାଁରେ ତ ବହୁତ ଦୁର୍ନୀତି ଚାଲିଛି। ଦେଖିବା ପାଇଁ ଗଲେ ଆମର ଯେଉଁ ବନ୍ୟା ପାଣି ଆସିଲା, ଆଉ ଆମର ଦେଖନ୍ତୁ ଏ କୂଅଟା ଦେଖନ୍ତୁ, କୂଅଟା ପୁରା ବୁଡ଼ି ଯାଇଥିଲା। ଯେହେତୁ କି ଆମେ ପାଣି ପାଇଲୁନି, ଆଉ ପାଣି ଖାଇବା ପାଇଁ ହେଲେ 50 କିଲୋମିଟର ବାଟ ଯାଉଥିଲୁ, ପାଣି ଆଣିକି ଆସୁଥିଲୁ ଖାଇବା ପାଇଁ। ଆଉ ସେଥିପାଇଁକା ଆମେ ପ୍ରଶାସନକୁ ମାନେ କହୁଛୁ ଯେ ଆମ ପାଇଁ କିଛି ସୁବିଧା କରନ୍ତୁ। କ'ଣ ମାନେ ଆପଣଙ୍କ ଗାଁରେ ତ 2-2ଟା ଟ୍ୟୁବୱେଲ୍ ଅଛି, ବୋରିଂ ଟ୍ୟାପ୍ ଅଛି, କ'ଣ ମାନେ କେଉଁ ପ୍ରକାର ଅସୁବିଧା ହେଲା ଯେଉଁଥିପାଇଁ ଆଜି ଆପଣମାନେ ଏଇଭଳି ଗୋଟେ ପଦକ୍ଷେପ ନେଉଛନ୍ତି କି ଆମର କୂଅରେ ପାଣି ପଶିଗଲା?
कौन असुविधा आज्ञा शुणु देखु ये प्राय ट्यूबवेल 2टा पड़ी आम गाँव से निहती 5 वर्ष खंड होगा बोरिंग पड़ी सी भी होगा 3-4 वर्ष खंड है बोरिंग आज्ञा देखु आम गाँव में बोरिंग 8 थर खंड खराब होची जे कि आम गाँ फंड रू आम निजे निजे तोड़ेकी ही पैसा कलेक्शन करके मोटर आम बागौचु आ जेहेतु एने अभाव पड़ी आम कई मोटर पैसा तोड़े दे पारनु मोटर भी बागा पारुनी कहीं सरकार जिनिस आपन कहीं हाथ पैसा खर्च कर आमको कहते आम कौन करूँ पानी भी आम यदि पैसा तोड़े न दौचु आम पीवाई भी पानी आम पाई पारूनु लास्ट को किणिकी आनिकी पानी पीबू ना हम कि पानी कि पीबू यही सार देखो बन्या आसला कूह बुड़ीगला कूह भांगी जाइए आमर ये जीक माँ भौणी मैंने अच्छा छोट पिला अच्छा से पानी पीकी कथा भी से बहुत मेडिकल भी गले को प्रकार असुविधा असुविधा चर्म रोग हो पेट जंत्रणा हो प्लस घोड़ा बिंधा माने विभिन्न प्रकार रोग हो कौन आशा कर आशा कर सरकार पाखे हाथ जोड़ी नेउरा होची जे आम गाँ को थोड़े आसिक बुली देखी जातु बोली माने गाँ कहले नगड़ारे परिचित आम गाँ कौन चाहिए परिवर्तन चाहूँगी सरकार को चाहूँगी हाथ जोड़ी सरकार को नेउरा होची जे आम गाँ को थोड़े आसिक देखी जातु आम गाँव परिवेश कौन गाँव में मुझे चाहूँगी आम गाँव जो ट्यूबवेल अच्छी जो बोरिंग अच्छी ताकू पुणी तुरंत आउ थे पुणी रिपेयरिंग करके आउ थे माने बागे दिंतु बोली मोर अति अभियोग कराऊँ धन्यवाद कौन आप परिचय देले या बबीता मल्लिक कौन अभियोग एटी कौन रही जो प्रकार पानी समस्या कहते कौन असुविधा रही समस्या पानी तो आगुरी आम कूअरु एमती खाऊलु 500 घर लोक आम एमती खाऊँ कूअरु चलुचु आउ ट्यूबवेल तो नहीं बोरिंग दिखाला टैप पानी से भी टैप पानी रू ये मसे 1.5 मास एमती बंद हो गलानी एमती प्रत्येक मसरे सुधा एमती होची आसुनी भी आ पानी खराब हो केते पैसा मासु मास आम देकी तोड़ेमु पैसा ता भी तले दे पारुनु आम एथने कौन सरकारी कर्मचारी अभियोग करथिले जेमति कि ब्लॉक वीडियो एमती अभियोग करथिले आपनकर से थरे हेइतिला थरे दिथर हेइतिला नेकी ये करथिले आम गोसा माने नेकी करथिले आउ से तो सेमिति दउचंती भी ये हे जाउची आउ पानीटा आसुने आउ कुअरु खाउचु पंतुरी गड़बदपुर पंचायत आम ग्राम में पानी भारी असुविधा होती टैप अच्छी बोरिंग सब अच्छी कि कौन सरकार पदक्षेप नौना आम जहाँ देखा पाइलु आप गाँव में 2-3टा नलकूप अच्छी आ टैप सुविधा अच्छी तो कूह भी गोटे अच्छी को प्रकार असुविधा कौन हो थाई भी सार कि ना कहीं आम जो बात्याटा है आम कूहटा बुड़ी जाता से अपरिष्कार पानी पी आम गाँव में झाड़ा भी होती ज्वर झाड़ा भी है आगे इलेक्शन टाइम सरकार आम भोट मैंने मागे आमको एमती कर तबे कौन चाहूँ प्रशासन टार कौन आशा कर आम गाँव में सुविधा हो पानी सुविधा हो आम राति पाइले आम केते कोटी 50 दूर जिम पानी पाई आम चाहूँ आम गाँव सुविधा हो धन्यवाद जाजपुर जिलूर श्रीवत्स दिन रिपोर्ट साई सत्य न्यूज सत्यर परिभाषा न्यायर स्वर उन्नत ओडिशार उन्मुक्त द्वार सत्यर परिभाषा न्यायर स्वर उन्नत ओडिशार उन्मुक्त द्वार ए उन्नतिर स्वर ए उन्नतिर स्वर ए उन्नतिर स्वर साई सत्य न्यूज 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 सकल शक्तिर आधार।